ପିଲାମାନେ ଆଜି ଆମେ ସହଜ ଯୋଗ ଶିଖିବା। ଆମେ କମ୍ ସମୟରେ କିପରି ଯୋଗଫଳ ନିର୍ଣ୍ଣୟ କରିପାରିବା ତାହା ଆମେ ଶିଖିବା। ପିଲାମାନେ ଆଜି ଆମେ ସହଜ ଯୋଗ ଶିଖିବା ବା ସହଜରେ କିପରି ଆମେ ମିଶାଣ କରିପାରିବା ଆଜି ଆମେ ଶିଖିବା। ମୁଁ ଏଠି ଲେଖିଲି 3 + 2। ଆମେ ପୂର୍ବରୁ କିପରି ହିସାବ କରିଥିଲେ 3 + 2କୁ, 3 ପାଇଁ ଏଠି 3ଟି ଗାର ଟାଣିଥିଲେ 1, 2, 3, ଆଉ 2 ପାଇଁ 2ଟି ଗାର ଟାଣିଥିଲେ 1, 2। ମୋଟ କେତୋଟି ଗାର ହେଉଥିଲା? 1, 2, 3, 4, 5। ଏଇଠି ଆମେ ଲେଖିଥିଲେ 3 - 2 = କେତେ? 5। ଏଗୁଡ଼ିକ ଥିଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଯୋଗ। ଆମେ ଏବେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଯୋଗ କରିବା, ଆଉ କମ୍ ସମୟ ମଧ୍ୟରେ କରିବା। କେମିତି କରିବା? ମୁଁ ଏଠି ଲେଖିବି 10 + 1 = କେତେ ହେବ? ମୁଁ ଏଠି 10 ପାଇଁ 10ଟି ଗାର ଟାଣିଲେ ବହୁତ ସମୟ ଲାଗିବ। ମୁଁ କ'ଣ କରିବି ନା, 10 ପାଇଁ ଗାର ଟାଣିବିନି, ଖାଲି 1 ପାଇଁ ଗାର ଟାଣିବି। 1 ଲେଖା ହେଇଛି, ଏଠି ଗୋଟିଏ ମାତ୍ର ଗାର ଟାଣିବି। ଆଉ କେମିତି ହିସାବ କରିବି? 10 ଲେଖା ହେଇଛି, 10 ପରେ କେତେ? 11 ନା? ମୁଁ ଏଇ 1କୁ 11 ଡାକିବି। 10 ପରେ କେତେ? 11। ଏଇ 1କୁ ମିଶାଇଲେ 11 ହେବ। 10 + 1 = 11। ମୁଁ ଏଠି ଲେଖିବି 1 + 1 = 11। ସେହିପରି ମୁଁ ଏଠି ଲେଖିବି 10 + 2 = କେତେ ହେବ? ମୁଁ 10 ପାଇଁ 10ଟି ଗାର ଟାଣିଲେ ବହୁତ ସମୟ ଲାଗିବ। ମୁଁ କେବଳ 2 ପାଇଁ 2ଟି ଗାର ଟାଣିବି। କେତେ ହେବ? 10 ପରେ କେତେ? 10 ପରଠାରୁ ଆମେ ଗଣିବା, 10 ତାପରେ କେତେ? 11 ତାପରେ 12। ଏଇଠି 10 + 2 କେତେ ଲେଖିବି? 12। ସେହିପରି 10 + 3 = କେତେ ହେବ? 10 ପାଇଁ ଗାର ଟାଣିଲେ ଅଧିକ ସମୟ ଲାଗିବ। ମୁଁ କେବଳ 3 ପାଇଁ 3ଟି ଗାର ଟାଣିବି। କେତେ ହେବ? 10 ପରଠାରୁ ଗଣିବି, 10 ପରେ କେତେ? 11, 12, 13। ଏଠି ଲେଖିବା 1 × 3 = 13, 10 × 3 = 13। ସେହିପରି 10 + 4 = କେତେ ହେବ? 4 ପାଇଁ କେବଳ 4ଟି ଗାର ଟାଣିବି। 10 ପରେ 11, 12, 13, 14। ଏଇଠି କେବଳ ଲେଖିବି 14। ମୁଁ ଏଠି 10 + 5, 10 + 5 ପାଇଁ 10ଟି ଗାର ନ ଟାଣି କେବଳ 5ଟି ଗାର ଟାଣିବା। 1, 2, 3, 4, 5। 10 + 5 କେତେ ହେଲା? 1 + 5 = 15। ସେହିପରି 10 + 6 = କେତେ ହେବ? କେବଳ 6 ପାଇଁ ଗାର ଟାଣିବି। 1, 2, 3, 4, 5, 6। 10 ପରେ ଗଣିବା, 10 ପରେ 11, 12, 13, 14, 15, 16। କେତେ ହେଲା? 10 + 6 = 16। 10 + 7 = କେତେ ହେବ? 7ଟି ଗାର କେବଳ ଟାଣିବି। 1, 2, 3, 4, 5, 6, 7। 10 ଲେଖା ହେଇଛି, 10 ପରେ କେତେ? 11, 12, 13, 14, 15, 16, 17। ଏଠି ଲେଖିବି 17। ସେହିପରି 10 + 8 = କେତେ ହେବ? 8 ପାଇଁ 8ଟି ଗାର କେବଳ ଟାଣିବି। 1, 2, 3, 4, 5, 6, 7, 8। ଏଠି 10 ଲେଖା ହେଇଛି, 11, 12, 13, 14, 15, 16, 17, 18। ଏଠି ଲେଖିବି 18। ସେହିପରି 10 + 9 = କେତେ ହେବ? 9ଟି ଗାର କେବଳ ଟାଣିବି। 1, 2, 3, 4, 5, 6, 7, 8, 9। 10 ପରଠାରୁ ଗଣିବି, ଏଠି 10 ଲେଖା ହେଇଛି ନା, 10 ପରେ 11, 12, 13, 14, 15, 16, 17, 18, 19। କେତେ ହେଲା? 1 + 9 = 19।